ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ସ୍ୱାଗତ କରୁଛି ଏହି ଆମର ନୂଆ ଭିଡ଼ିଓରେ। ଆଜି ଆମେ କୃଦନ୍ତ ବିଷୟରେ ଜାଣିବା। କୃଦନ୍ତ କାହାକୁ କହନ୍ତି? ଦେଖନ୍ତୁ, ଶବ୍ଦ ଗଠନ କରିବା ପାଇଁ ଧାତୁ ତ, ତବ୍ୟ, ଅନୀୟ, ଜ ପ୍ରଭୃତି କେତେକ ପ୍ରତ୍ୟୟ ଯୋଗ କରାଯାଏ। ଏହି ପ୍ରତ୍ୟୟ ଗୁଡ଼ିକୁ କୃତ୍ ପ୍ରତ୍ୟୟ କହନ୍ତି। କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କୃଦନ୍ତ କହନ୍ତି। ଏଥିର କେତେକ ଉଦାହରଣ ଦେଖିବା। ଦେଖନ୍ତୁ, ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ଶବ୍ଦ ଗଠନ ହୋଇଛି। ଯେମିତି ଗମ୍ ଧାତୁ ଅନ ପ୍ରତ୍ୟୟ, ଗମନ ହୋଇଛି। ସେହିପରି ପଢ଼ ଧାତୁ ଆ ପ୍ରତ୍ୟୟ, ପଢ଼ା ହେଇଛି। ଆଉ ଉପସର୍ଗ ସହିତ ଧାତୁ ପ୍ରତ୍ୟୟ ମିଶି ବି କୃଦନ୍ତ ହୋଇଛି। ଦେଖନ୍ତୁ କେତେ ଉଦାହରଣ। ଆ ଉପସର୍ଗ, ଗମ୍ ଧାତୁ ଅନ ପ୍ରତ୍ୟୟ, ଆଗମନ। ସେହିପରି ପ୍ରତି ଉପସର୍ଗ, ଆ ଧାତୁ ହୃ ଓ ଅ ପ୍ରତ୍ୟୟ ମିଶି ପ୍ରତ୍ୟାହାର ହୋଇଛି। ଆଉ ଉପପଦ ସହିତ ଧାତୁ ଆଉ ପ୍ରତ୍ୟୟ ମିଶି କୃଦନ୍ତ ହୋଇଛି। ଯେମିତି ଉଦାହରଣ ଦେଖନ୍ତୁ, କୁମ୍ଭ ଉପପଦ, କୃତ୍ ଧାତୁ ଅପ୍ରତ୍ୟୟ, କୁମ୍ଭକାର। ସେହିପରି ବିଶ୍ୱ ଉପପଦ, ଭୃ ଧାତୁ ଅପ୍ରତ୍ୟୟ, ବିଶ୍ୱମ୍ବର। ଆପଣ ଜାଣିଲେ ଷ୍ଟୁଡେଣ୍ଟ, କେମିତି ହେଇଛି ଏଇ କୃଦନ୍ତ। ଆଉ ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ।